ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ରେ ଆପଣ ଦେଖି ଜାଣିପାରୁଥିବେ, ଏଇଠି ମିଳୁଛି ସବୁ ପ୍ରକାର ବତକ ଏବଂ କୁକୁଡ଼ା ଛୁଆ। ହଁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସତ, ଏଇଠି ସବୁ ପ୍ରକାର ବତକ ଛୁଆ ଏବଂ କୁକୁଡ଼ା ଛୁଆ ମିଳୁଛି, ଏବଂ ହାଚେରିଙ୍ଗ ଏଇଠି ମାଧ୍ୟମରେ ଏଠି ଅଣ୍ଡାରୁ ଛୁଆ ବାହାରୁଛନ୍ତି ଏବଂ ସପ୍ଲାଏ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ହେଉଛି ହାଚେରି, ଦେଖନ୍ତୁ ଅଣ୍ଡା ବସିଛି, ଅଣ୍ଡାରୁ ବି କୁକୁଡ଼ା ବାହାରିଛନ୍ତି। ଆପଣଙ୍କୁ ଇଏ ବି ହାଚେରି ଦେଖାଉଛି, ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ବଡ଼ ହାଚେରି କହିଲେ ଚଳେ ଓଡ଼ିଶାର। ଏଠି ଆପଣଙ୍କ ସବୁ ପ୍ରକାର ଚିଆଁ ଆଭେଲେବୁଲ୍ ଅଛି, ଆପଣଙ୍କର ବତକ ସବୁ ଟାଇପ୍ର, ଆପଣଙ୍କର ଇଣ୍ଡିଆନ୍ ରନର୍ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ବତକ ଏଠି ଆଭେଲେବୁଲ୍ ଅଛି। ମୁଁ ଡେସ୍କ୍ରିପ୍ସନ୍ରେ ଚାଷୀ ଭାଇଙ୍କ ନମ୍ବର ମୁଁ ଦେଇଦେଉଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ବି ସ୍କ୍ରିନ୍ରେ ବି ନମ୍ବର ଦେଇଦେଉଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ନେଇପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବି ଆପଣ ଆସିକି ଆପଣ ବି ଏଠି ବି ଦେଖିପାରିବେ ହାଚେରି, ଆପଣ ଦେଖିପାରିବେ। ଆପଣ ଚାହୁଁଛନ୍ତି ଯଦି ହାଚେରି ଦେଖିବା ପାଇଁ କିପରି ଅଣ୍ଡାରୁ ଚିଆଁ ବାହାରୁଛି, ତା ମଧ୍ୟ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ମତାମତ କମେଣ୍ଟ ସେକ୍ସନ୍ରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ ଚାଷୀ ଭାଇଙ୍କର ନମ୍ବର ବି ମୁଁ ଆଉ ଥରେ ବି କହିଦେଉଛି, ସ୍କ୍ରିନ୍ରେ ନମ୍ବର ଆପଣ ଦିଆହେଇଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ବତକ ଏବଂ କୁକୁଡ଼ା ପାଇଁ ଅର୍ଡ଼ର କରନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେ ଆପଣ କିପରି ବତକ ଛୁଆ ଆପଣ କେଉଁଠୁ ପାଇବେ ଏବଂ ଆପଣ କିପରି ଆପଣ ପାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆମକୁ କମେଣ୍ଟସ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲେ ନମସ୍କାର, ଜୟ ଜଗନ୍ନାଥ।